রাতি হেই গলে বেশিল ফাঁকা ফাঁকা লাগে আলো পর ঘরি মনে পড়ি যাও বেশিল বেড় বুড়ি গলে সঞ্জ নই গলে রাতি হেই গলে বেশিল ফাঁকা ফাঁকা লাগে আলো পর ঘরি মনে পড়ি যাও বেশিল बुड़ी गले संज नई गले राति हेई गले बेसिलो फाका फाका लागे आलो पर घरी मने पड़ी जाऊ बेसिलो मने पड़े से गोला पवन नई पठार से ठंडा पवन मने पड़े से गोला पवन नई पठार से ठंडा पवन पितुला दिन हसी हसी लो पर घरी मने पड़ी जाऊ बेसी लो पर घरी मने पड़ी जाऊ बेसी लो पर घरी मने पड़ी जाऊ बेसी लो पर घरी मने पड़ी जाऊ बेसी। नमस्कार तरंग म्यूजिक रा आज एक बढ़िया मंच एक बढ़िया अध्याय रे पुनी थरे आपण मानको स्वागत एवं आरंभ करुछु आपण मानकर मोर आम समस्तंकर तरंग म्यूजिक रो एक अभिनव प्रयास मो गाँर स्वर तेबे आज म्यूजिक रे जो बसछंती फास्ट जे भाई बसछंती टोटाल पिटापिटी सेक्शनटा तांकर से होछंती प्रिय भाई ये हूँ बड़ पिटा ये हूँ सान पिटा छोट संस्था छोट सुखी परिवार कुनु भाई एवं एपटे जी भद्रलोक बस पान दुकान धरिकी सी हूँ पिंकु भाई मोड दे देलो एवं सेपटे जी बस माइकल ईशान प्रतिजोगी मैंने समस्त रेडी बस तेज आपण मैं विचार करवा लगे आपने कौन गाइबे कौन भल मंद एक कहीं टेनसन मो मुंड निए ना तेणु आम जड़े अतिथि को डाकू जी कि संगीत बाबद को भल भाव जाणी आज आपण मान सौभाग्य आम मंचर सौभाग्य एवं समस्त गोटे भारी खुशी कथा जे आज आम गहन जी अच्छा परिचय खाली ना पदे धरीदेले हिं परिचय हो जाए जमीक नाटा हिंसा ना, ही ना धरीदे आप स्वर्ग को पलैबे मला बेले जब नाटा भी धरी दिजो आउार घरे घरे परिचित आजिका दिन में जड़े टॉप ग्रेडर सिंगर विष्णु मोहन कवि माहौल बाबद को मुझे कहीदे तुम्हें मैंने जितेबाला प्रथम इटिके आसल तुम्हें सब शिखि शिखिकी आसल धार फार होक आस जेड़े जेड़े महारथी जज पढ़ुच पढ़ आम देखेदेव आम राडी होक आस विष्णुमन को भी विनर हो देखेदे तुम्हें हूँ शाणी तो अर्जुन तो ये जो आज आम इटिके आम शहे पंचानबे हूँ अनट्रेंड कौन से प्रकार कौन से शिक्षा कौन से संगीत नहीं ना भगवान भितर जो गुण टिकक देखेबार विभिन्न प्रकार सुविधा पा ना
ତାଙ୍କ ପାଇଁ ଏଇ କାର୍ଯ୍ୟକ୍ରମଟି କରାହେଇଛି। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ତାଙ୍କ ଭିତରୁ ପାଖାପାଖି 5% 10% ଅଛନ୍ତି ଯେଉଁମାନେ ଶିଖିଛନ୍ତି, ଯେଉଁମାନେ ବହୁତ ଜାଗାରେ ଗାଇଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କଥାଟା ହେଉଛି ଆମର ଏଇଆ, ତୁମର ଦାୟିତ୍ୱ ହେଲା ଭଲ ବାଛିବ ତାଙ୍କ ଭିତରୁ ଜଣକୁ। ଆରମ୍ଭ କରିବା, ଠିକ୍ ଅଛି? ଆସନ ଗ୍ରହଣ କରନ୍ତୁ। ଥ୍ୟାଙ୍କ ୟୁ। ତେବେ ଆଉ ବିଳମ୍ବ କରିବାନି, ଆରମ୍ଭ କରିଦେବା ଆମର ପ୍ରିୟ କାର୍ଯ୍ୟକ୍ରମ ମୋ ଗାଁର ସ୍ୱର। ପ୍ରଥମ ପ୍ରତିଯୋଗୀ ଆସନ୍ତୁ। ଜୁହାର। ଯେ ନାଁ କ'ଣ କୁହ? ସୁରଜ ଜୀବନ ଦିଗଲ। ସୁରଜ ଜୀବନ ଦିଗଲ। ଘର? ଘର ଚିତ୍ରଡ଼ା। ପ୍ରପର ଚିତ୍ରଡ଼ା। ପୁରା ବସ୍ରୁ ଓହ୍ଲେଇଲେ କେତେ ବାଟ? ବସ୍ରୁ ଓହ୍ଲେଇଲେ 2 କିଲୋମିଟର। ଆଉ 2 କିଲୋମିଟର ମାନେ ସେ ଅଲଗା ଗାଁ ହେଇଥିବ ସେଟା? ତାହେଲେ ଆପଣଙ୍କୁ ସବୁ ଗାଁ ଜଣା। କୋଉ ଗାଁ ନାଁ? ଚିତ୍ରଡ଼ା ମଝିରେ ଯୋଉଟା। ହଁ, ସେଟା କହିବେ ସମସ୍ତେ ଖୁସି ହେବେ। ଗାଁ ଲୋକ ଯୋଉଠି ଯିଏ ଦେଖୁଥିବେ ସେ କହିବେ ଯେ ଆମ ଗାଁ ଛୁଆଟା ଆମ କଥାଟା କହିଲା। ଚିତ୍ରଡ଼ା ବାରିପଦା କହିଦେଉନ? ବାରିପଦା କହିଦେଲେ ତ ଗାଇଦିଅ ତମେ ଆଗେ ଗୀତ, ତାପରେ କଥାବାର୍ତ୍ତା ହେବା। ଗୀତ ଗାଇଛନ୍ତି ଆମେ ଆପଣଙ୍କୁ ଚିହ୍ନିଛୁ, ଆପଣ ଗୀତ ଶୁଣୁଛୁ, କିନ୍ତୁ ସର୍ଚ୍ଚ କଲେ ଆପଣଙ୍କ ନାମ ଆସୁନି। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ। ଏଇଟା ଟିକେ ଆପଣ ସିଙ୍ଗର ଗୋଷ୍ଠୀଙ୍କୁ ଜଣାଉଛି, ଏଇଟା ୟୁଟ୍ୟୁବରେ ଜଣେଇବେ କଥାଟି, ନହେଲେ କିମ୍ବା ନିଜେ ଲୋଡ଼୍ କଲାବେଳେ ନିଜର ନାମ ସହ ଲୋଡ଼୍ କରନ୍ତୁ, ନହେଲେ ଆଧାର କାର୍ଡ଼ ଦେଇଦିଅନ୍ତୁ। ଆଧାର କାର୍ଡ଼ ଦରକାର ହେବ? ମୁଁ କହୁଥିଲି କଥା, ନହେଲେ ଜଣା ଗୋଟେ ମିନିମମ୍ ଗୋଟେ ଆଧାର କାର୍ଡ଼ଟା ସଂଯୋଗ କରି ଦେଇଦେଲେ କ'ଣ ହେବ? ମିନିମମ୍ ଜାଣିବେ ତେଣୁ ନିଜେ ଅରିଜିନାଲ ଲୋକ ଅରିଜିନାଲ ଲୋଡ଼୍ କରିଛି ନିହାତି ନା କ'ଣ? ଗୀତ କେମିତି ଗାଇଲେ? ବହୁତ ବଢ଼ିଆ ଗାଇଲେ, ପୁରା ମାନେ ଗାଁ ମାଟିର ବାସ୍ନା ତାଙ୍କ ଭିତରେ ଅଛି, କଥା ବି ସେମିତି କହୁଛନ୍ତି, ବହୁତ ବଢ଼ିଆ। ପୁଭାଇ ଗୋଟେ ଝୁମର ହେଇଯିବ ଆପଣ ସାର, ବଢ଼ିଆ। ତାନା ଦେ ରେ ତାନା ଦେ ରେ ତାନା ଦେ ରେ ନା ତାନା ନା ନା ତାନା ନା ନା ତାନା ନା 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 ଗୋଟେ ମୟୂରଭଞ୍ଜ ମାଟିରୁ ଗୋଟେ ଟୋକା ହେଇଛି, ପିଟି ଦେଇକି ଛାଟିଦେବ, ନାଗିଯିବ ଯୋଉଠି ମାରିଦେବ, ସେଟା ଆପଣଙ୍କ ଦୟା ନା? ନା ଆମ ଦୟା ନା। ପୁଅ ଭାଇ କହିଛନ୍ତି ମୟୂରଭଞ୍ଜିଆ ଦିଲସ ମୟୂରଭଞ୍ଜିଆ। ବାସ୍ ରେଡ଼ି। କ'ଣ ବିଷ୍ଣୁ ସାର ଗାଇବା ଉପରେ କ'ଣ ଘଟଣା? ବହୁତ ବଢ଼ିଆ ଗାଉଛନ୍ତି, ବହୁତ ବଢ଼ିଆ ଗାଉଛନ୍ତି, ମାନେ ପୁରା ଷ୍ଟେଜ୍ରେ ଛାଡ଼ିଦେଲେ ପୁରା ପପୁ ଭାଇଙ୍କ ଭାଷାରେ ଘାଣ୍ଟି ପକେଇବେ। ଆଚ୍ଛା, ଏଇ ଯେଉଁ ହାରମୋନିୟମ ଫାର୍ମୋନିୟମରେ ଶିଖିବା, ଏଗୁଡ଼ା କେବେ କିଛି ହେଇଛି ନା? ମୁଁ ଗୀତ ଶୁଣେ ତ, ମିଡ଼ିଲ କ୍ଲାସ୍ ଫ୍ୟାମିଲିର ପିଲା ମୁଁ, ତ ଗୀତ ଶିଖିବା ପାଇଁ ଯେହେତୁ ଟିକେ ଅର୍ଥ ପ୍ରୋବ୍ଲେମ୍, ଗୀତ ଶୁଣେ, ବାପା ହାରମୋନିୟମ୍ ବୁଝାନ୍ତି, ସାନ ଭାଇ ଅଛି ଆମର ତବଲିଷ୍ଟ,
ସେ ତମାନେ ସେ ବି ବାପାଙ୍କ ଗୋଟେ ଶକ୍ତି ଯେ ଘରେ କାଲି ଗୋଟେ କିବୋର୍ଡ କିଣିଦେନେ ଘର ତ ରେକର୍ଡିଂ କରିଦେବ ନିଜ ଷ୍ଟୁଡ଼ିଓ ଅଛି କରିଦେବ ସେ ତ ଠିକ ଯେ ତ ସେଠି ବାପା ସ୍କେଲ ଦିଅନ୍ତି ମୁଁ ଯାହା ପ୍ରାକ୍ଟିସ୍ କରେ ବାପା ସ୍କେଲ ଗୋଟେ ନେଇକି ପଳେଇ ଆଇଲନି ବାପାଙ୍କୁ ଆଣିବା ପାଇଁ କହୁଥିଲି ସ୍କେଲ ତ ଆଣିବ ନାହିଁ ବାପାଙ୍କୁ ଆଣିବା ପାଇଁ ପଡ଼ିବ କିବୋର୍ଡରେ ସ୍କେଲ ଥାଏ ଭାଇ ହାରମୋନିୟମରେ ସ୍କେଲ ଥାଏ ମୁଁ ବୁଝିଲି ମୁଁ ମୁଁ କହିଲି ଯେ 1.5 ଟଙ୍କା 2 ଟଙ୍କା ପ୍ଲାଷ୍ଟିକ୍ ସ୍କେଲ ଧରି ଗୋଟେ ପଳେଇ ଆସିଥାନ୍ତ କ'ଣ ହେଇଛି ଆଚ୍ଛା ହଉ ବଢ଼ିଆ ଗାଇଲ ଲାଷ୍ଟକୁ ନିଷ୍ପତ୍ତି ଦିଆଯିବ ଆଜ୍ଞା ଯାଗେ ବେଡ୍ ଯାଉ ପରବର୍ତ୍ତୀ କଣ୍ଠଶିଳ୍ପୀ ପ୍ରତିଯୋଗୀ ପ୍ରଣବ କୁମାର ସ୍ୱାଇଁ କ'ଣ ପଢୁଛ ବର୍ତ୍ତମାନ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ ଗ୍ରାମ ଏକ ବରୁଆ ପୁଅ ନାଟି ଥା ନିଆଳି ଭା ଜଗତସିଂହପୁର ଜି କଟକ ଜିଟା ଜଗତସିଂହପୁର କଟକ କେମିତି ଜିଲ୍ଲା ମାନେ କଟକ ଆଜ୍ଞା ଜଗତସିଂହପୁର କହୁଛ ପରା ଭା ମାନେ କ'ଣ ଭାଇଆ ଭାଇଆ ଜଗତସିଂହପୁର ଜିଲ୍ଲା କଟକ ଆଜ୍ଞା ନାମ ପ୍ରଣୟ କୁମାର ସ୍ୱାଇଁ ନାମ ପ୍ରଣୟ କୁମାର ସ୍ୱାଇଁ କ'ଣ ପ୍ରଣୟ କୁମାର ସ୍ୱାଇଁ କ'ଣ ତମ ନା ଆଜ୍ଞା ମୁଁ ସେ କଥା ପଚାରୁନି ମୁଁ କହୁଛି ଯେ ଜଗତସିଂହପୁର ଯାହାର ଭାଇଆ ସେ ଜିଲ୍ଲାଟା କଟକ ହେଲା କେମିତି ସାର୍ ମୁଁ ଜଗତସିଂହପୁର ଏକ ଗାଁରୁ ଆସିଛି ଜଗତସିଂହପୁର ଗାଁ ତ ଜିଲ୍ଲା କ'ଣ ତମର ଜିଲ୍ଲା କଟକ କଟକ ଭିତରେ ଗୋଟେ ଜାଗା ଅଛି ଜଗତସିଂହପୁର ନା ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ଗୋଟେ ଗାଁରୁ ଆସିଛି ସେଠୁ କିଛି କିଲୋମିଟର ଦୂର ଜଗତସିଂହପୁର ମାନେ ସେଇଠୁ 10-15 କିଲୋମିଟର 20 କିଲୋମିଟର ଭିତରେ ତ ଆଜ୍ଞା ଜିଲ୍ଲା କ'ଣ ଜିଲ୍ଲା ଆମର କଟକ ତମ ଦୁଇ ହାତରେ କେତେଟା ଆଙ୍ଗୁଳି 10 କନଫର୍ମ ଆଜ୍ଞା ଯଦି ମୁଁ ଅଧିକା କହିଦିଏ ଆପଣଙ୍କ ଇଚ୍ଛା ମୁଁ ମୋ ଇଚ୍ଛା ମାନେ ମୋ ଇଚ୍ଛା ମୋ ମନକୁ ମୁଁ କହିବି ନା କ'ଣ ମୁଁ ପ୍ରମାଣ ଦେଖ ଏଇ ଦେଖ ଏଇଟା 10 ଧରାଯିବ ଏଇଟା 10 9 8 7 ଆଜ୍ଞା 6 ଠିକ୍ ଅଛି ଇଏ 6 ଆଜ୍ଞା ଇଏ 5 କେତେ ହେଲା ହେଲା ନା ନାହିଁ ଆଜ୍ଞା ଆମ ଇଚ୍ଛାରେ କାହିଁକି କହିବି ମୁଁ ଗୀତ ଶିଖୁଛ ନା ଏମିତି ଆପେ ଗାଓ ନାଇଁ ଶିଖୁଛି କ'ଣ ଶିଖୁଛ ହିନ୍ଦୁସ୍ତାନୀ କେତେ ଇୟର ହେଲାଣି କୋଉ କେତେ ବର୍ଷ ଫାଷ୍ଟ ଇୟର ଗାଓ ବାଲି ରଥ ତୋଳିଛି ମୁଁ ସରଦା ବାଲିରେ ବାଲି ରଥ ତୋଳିଛି ମୁଁ ସରଦା ବାଲିରେ ବିଷ୍ଣୁ ସାର୍ କ'ଣ କହିବେ ପୁରା ମାନେ ବହୁତ ଇନୋସେଣ୍ଟ ଗାୟକ ଭଲ ଗାୟକ ଭଲ ଗାୟକ ବିଶୁଦ୍ଧ ବିଶୁଦ୍ଧ ହୃଦୟରୁ ଗାଉଥିବା ଜଣେ ଗାୟକ ଆଚ୍ଛା ମୋତେ ଖାଲି ପଦଟି କହିବ କି ତମେ କେତେବେଳେ ଏମିତି କେତେବେଳେ ଲାଇଫ୍ରେ ଫିଲ୍ କରୁଛ ଯେ ଜୋର ପବନ ଦେଲେ ଏମିତି ହଲିଯିବା କିମ୍ବା ଏମିତି ସାଇକେଲ ନେଇକି ରାସ୍ତାରେ ଯାଉ ତ ଟ୍ରକ୍ ପାରିଯିବ ହଠାତ୍ ଏମିତି ବିଞ୍ଚିଯିବ ଏମିତି କେବେ ହେଇଛି ସେମିତି ରାତିରେ ମଶାଇ ଖଟରୁ ନେଇକି ଆଉ ଗୋଟେ ଖଟକୁ ପକେଇଦେବା ଏମିତି କେବେ ତମ ଦେହ ପା ସମ୍ପୂର୍ଣ୍ଣ ସୁସ୍ଥ ତ ନା କିଛି ଦେହ ପାରେ କିଛି ପ୍ରୋବ୍ଲେମ୍ ଅଛି କିଛି ନାହିଁ ହେଲ୍ଥ କାହିଁ ତମର ଏମିତି ସ୍କେଲ ଭଳିଆ ହେଇଛ ନାଇଁ ସାର୍ ମୁଁ ଖାଇବାକୁ ବେଶୀ କିଛି ଭଲ ପାଏନି କ'ଣ ତଥାପି ଖାଉଛ
तभी मुझ अल्प अल्प किसी खाए खाया को जमा मत पसंद ना घर जीक माँ को साय कै गोटे लेडीज जहाँ कै मो मार देह खराब आगर करतापर जिते मोर टेन था तार देह खराब से साय कै मोर पाठ पढ़े मु भी गोटे आर्ट टीचर शिशु मंदिर बढ़िया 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 मो माँ को सब बड़े मुझे भल पाए मो माँ तरफ ही मुझे ये निश्चित तुम माँ तुम माँ माँ समस्त गोटे ताली दिखते प्लीज मो माँ है आप बहुत बड़ फैन धन्यवाद सर मुझे कह चाहिए कह मु किसी ओडिया इंडस्ट्री किसी दबापाई किसी गोटे कम लगे गोटे गोटे फिल्म स्क्रिप्ट गोटे कम चलसी से देवी ओडिया इंडस्ट्री किसी सुधार चाहिए मो समय अनुसार मुझे बहुत जल्दी बाहर अच्छा हो भगवान भगवान को निकट प्रार्थना करू भलटे बाहर इंडस्ट्री जी कौन सुधार आने चेस्टा करेंगे से स्क्रिप्ट जी किसी पार्टी हो जाऊ आज्ञा भगवान एमितिया मतलब जन्म देते भारत पृथ्वी में मो माँ कोल में मुझे एमती गोटे पिला आर्ट करिपे पाठ पढ़ी पारे घर कम भी करें कविता लिखिपे गीत लिखिपे डांस भी करें आक्टिंग भी करें बढ़िया आज्ञा मुझे एमती गोटे पिला मोर मामा को मुझे बहुत धन्यवाद दूची बढ़िया विष्णु आउ कौन कहार अच्छे बढ़िया तो म्यूजिक शिखुंत पूरा आहरी बढ़िया से शिखत आज्ञा एमती सब था सरल होगी बहुत बढ़िया आगे जी आज्ञा जातु हाँ हाँ भाई परवर्ती प्रतियोगी शिशिर रंजन पटनायक शिशिर भाई आज्ञा घर कौटी कुदिहरी जटणी सर कौन कर सर मोर बीटेक कंप्लीट करके सर जॉब करथले बे 2 मास होला छाडी छी जॉब काई अधिक आइ गेला ना सर एक्चुअली देहटिया खराब पेला से जगह रे से छाडिया पडला माने मु आज पर्यंत ए पर्यंत बीटेक पिलांगर टेंशन हम कि बुझी पन्न मते बहुत समय आश्चर्य लागे मोर गुडा भाई भी अछि से चाकरी चाकरी हेबे कैंपस फैंपस हे कि जदि बाजी गेला सेटी भल लागुन कोई पुणी पळे जिवे सर बीटेक पिला कोडी स्थायी भाबे रहि परंदिनी सेति भई बीटेक पढंती कहि कि जदि यह प्रमाणित बीटेक पिला कौन जगह स्थायी भाव में रही पारती ना तेज पढ़ाती कहीं पढ़ती कहीं स्थायी जगह रही गले पैकेज बढ़ोनि तो पैकेज मैंने पूरा हाई पैकेज रहा चाहते तुम्हें से टारगेट रे अच्छ गोटे जगह खसी पलि छ मस भर डाकदे आ पाँच सात बढ़े पुणी बस गोटे ये टेक्नोलोजीटा तो कथा कौन सर गीत मुझे शिखी प्लस मत शिखी मैंने कौन शिखी मैंने सर म्यूजिक मो गुरु पाखे शिखी बट एवं जाए भी सैटिस्फैक्शन लगुन जो गीतटा को पूरा कम्प्लीट भाव सेम प्रकार शिखी बोली भूली जाऊ मैंने शिखा क्या कह हाँ सर न शिख मैंने शिखी जो न शिखला भाया तो मुझे कि पॉजिटिव रे नौ प्लस शिखापे मो पी सांग ट्रेनिंग नौज पी सांग तो मुझे चाहूँगी मो गीत आहुरी भल करी बयस के घंटा हो बर्तन पाखापा सर 26 का पई ए गीत जो गाइबे आधुनिक ना भजन सर आधुनिक का पई का पई फाइनल की सेटिंग फिटिंग हेई नै पर्जन ना सर ओ सुंदरिया अच्छा कोन असुविधा योग्यता नै सर योग्यता त अछि ना योग्यता माने बुबुझ पालन बीटेक टा योग्यता नै माने पट्टे वाला की जो योग्यता टा ना सर सेडा लाइ ए जे आसीनी सर भल लागे नै मते महा चतुर अछि पपई महा चतुर से बीटेक रु टिके भिन्न से बीटेक गांत समय तो केबी चाहिना वयस को केही बांध पारिना समय तो केबी चाहिना वयस को केही बांध पारिना फेरी चाही नाही जिए बांधी हुई नाही जिए फेरी चाही नाही जिए बांधी हुई नाही जिए से काई अपना इति अपना सी इति अपना समय तो के भी चाहिना वयस को के ही बांध पारिना समय तो के भी चाहिना वयस को के ही बांध पारिना थैंक यू विष्णु सर पछरे कह मु आगे कह तुम्हें बहुत भल गाऊ थैंक यू अति चमत्कार कंठटे सब कथा ठीक ठाक अच्छे एकदम
ମାନେ ସବୁ ଠିକ୍ଠାକ୍, ମାନେ ସ୍ୱର ମୋତେ ଠିକ୍ଠାକ୍ ପରଫେକ୍ଟ ଲାଗିଲା, ତାଳ ଠିକ୍ଠାକ୍ ଲାଗିଲା, ଆଉ ଯେଉଁ ହରକତ ଫରକତ ଗୁଡ଼ା ସେଗୁଡ଼ା ଟିକେ ଟିକେ ଅଧିକା ଇନଭଲ୍ଭ ହେଇଗଲେ ହେଇଯିବ, ଏଇ ଯେଉଁ କାମଦାମ ମୋ ଜାଣିବାରେ, ଏଣିକି ବିଷ୍ଣୁ ସାର୍ ତାଙ୍କ ଦୋଷ ବାଛିବେ। ଦୋଷ କ'ଣ ବାଛିବି, ଯେଉଁ ନୋଟ୍ରୁ ଆରମ୍ଭ କଲ, ଯେଉଁ ସୁର୍ରୁ ଆରମ୍ଭ କଲ, ମାନେ ଆଚ୍ଛା ଆଚ୍ଛା ସିଙ୍ଗର୍ ବି ଧରିପାରିବନି ଏମିତି। ସମୟ ତ କେବେ ଫେରି ଚାହେନା, ଏଗୁଡ଼ା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏଇ କଥାଗୁଡ଼ା ଘଟେ ଯାହା ଘଟିଛି, ତେଣୁ ତାକୁ ଯତ୍ନର ସହିତ ଆଗକୁ ନେଲେ ଘଟଣା କିଛି ଘଟି ବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। କମ୍ ବ୍ୟାକ୍ ଆଫ୍ଟର ଦି ସର୍ଟ କମର୍ସିଆଲ ବ୍ରେକ୍। କାର୍ଯ୍ୟକ୍ରମ ଚାଲିଛି ମୋ ଗାଁର ସ୍ୱର, ପ୍ରତିଯୋଗୀମାନେ ତାଙ୍କ ପ୍ରତିଭାକୁ ଦେଖାଇ ଚାଲିଛନ୍ତି ଏବଂ ସେମାନଙ୍କୁ ବିଚାର କରିବା ପାଇଁ ଆଜି ଅତିଥି ବିଚାରପତି ଭାବରେ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଓଡ଼ିଶାର ଜଣେ ସୁଗାୟକ ବିଷ୍ଣୁ ମୋହନ କବି। ତେବେ ଆଉ ଲେଟ୍ କରିବାନି, ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ। କ'ଣ ନାଁ ତମର? ସନ୍ଧ୍ୟାରାଣୀ ଚମ୍ପତି। କ'ଣ? ସନ୍ଧ୍ୟାରାଣୀ ଚମ୍ପତି। ସାଙ୍ଗେ ସାଙ୍ଗେ ରାଗି ଯାଉଛ କ'ଣ? ଦୁଇ ଥର ପଚାରିଲେ ରାଗୁଛ କ'ଣ? ଆଜିକାଲି ପିଲା ତମେ କ'ଣ ପଢାପଢି କରନ୍ତି? ପ୍ଲସ୍ ଟୁ କମ୍ପ୍ଲିଟ। ତା କମ୍ପ୍ଲିଟ ପରେ ଆଗକୁ କ'ଣ? ଆଗକୁ ଇଚ୍ଛା ଅଛି ନର୍ସିଂ କରିବାକୁ, ତ ଘରେ କହୁଛନ୍ତି ବିଏସ୍ସି। କାହିଁ କହିଲେ ଏଗୁଡ଼ା ରକ୍ତ ଫକ୍ତ ଏଗୁଡ଼ା ଭଲ, ଯେଉଁ ଚୁଞ୍ଚି ଫୁଞ୍ଚି ପୋଡ଼ାପୋଡ଼ି ଏଗୁଡ଼ା କାହିଁ କହିଲେ? ଏଗୁଡ଼ା ସବୁ ଝିଅ ପିଲା, ଏଗୁଡ଼ା ରକ୍ତପାତ ଭଲ ଲାଗିବ ତମକୁ? କାହିଁ ଆଲୁ ଆଉ କ'ଣ? ଅଲଗା କଥା କିଛି ନାହିଁ, ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁନ, ରୋଷେଇବାସ ଶିଖିବ, ବେଡ଼ସିଟ୍ କେମିତି ବିଛାନ୍ତି, ତରକାରୀ କେମିତି ରାନ୍ଧାନ୍ତି, ତକିଆ ଖୋଳ କେମିତି ପରେଇବ, ହେ ଶିଖିଛି ଏଗୁଡ଼ା। ଆଉ କ'ଣ? ଯେଉଁ କଥାଗୁଡ଼ା ଶିଖିଲେ ଆଗକୁ ଭବିଷ୍ୟତରେ କାମ ଲାଗିବ, ସେ ନର୍ସିଂ ସମସ୍ତେ ଯେଉଁ ଝିଅ ଉପଚାରିଲେ ନର୍ସିଂ ଡାକ୍ତରାଣୀ, କି ରୋଗ ସେତିକି ଲୋକ ହେଉଛି ନା ନାହିଁ? ଗୀତ ଶିଖୁଛ ନା ଏମିତି ଝିଅ ଆପେ ଏମିତି ଗାଓ? ଗାଇଲ ମୋର ଝାଳ ବାହାରିଗଲା, ଜାଣିଛ? ବଢ଼ିଆ ଗାଇଲ ତମେ। ଆଗେ ସାର୍ଙ୍କ ପାଖରୁ ଶୁଣି ସାର, ତାପରେ ଆମର ସୁଖ ଦୁଃଖ ହବା। ଗୀତ ଶିଖୁଛନ୍ତି ଆପଣ? ଶିଖନ୍ତୁ, ଭଏସ୍ ଅଛି, ବଢ଼ିଆ ଗାଇପାରିବେ, ବଢ଼ିଆ ହବ। ଓଡ଼ିଆ ଭଜନ ତମ କଣ୍ଠରେ ଏତେ ସୁନ୍ଦର ଲାଗିବ ତମେ ବିଶ୍ୱାସ କରିପାରିବନି, ମାନେ ଓଡ଼ିଆ ଓଡ଼ିଆ ଭଏସ୍ଟା ପୁରା ଆମର ଏକଦମ ର ଦେଶୀ ଭଏସ୍ ଯେଉଁଟା କହନ୍ତି ସେମିତିକା ଭଏସ୍। ସ୍କୁଲ ଫୁଲରେ ଗାଓ, କଲେଜରେ ଗାଓ? ସ୍କୁଲ କଲେଜ ଆମର ଭଜନ ସନ୍ଧ୍ୟା ସେ ଠାକୁରାଣୀ ପାଖରେ ହୁଏ, ସେଠି ଗାଏ। ମାମା କ'ଣ ଗାଆନ୍ତି? ସେ ଗାଏନି ଏମିତି, କେତେବେଳେ ଖୁସିରେ କୋଉ ଗୀତ ସବୁ ଗାଆନ୍ତି? ଆଧୁନିକ ଭଜନ ହିନ୍ଦୀ ଗାଆନ୍ତି ନା? ଡାକିବ ଟିକେ ମାମା, ଡାକିଦେ ଟିକେ। ନାଇଁ ମୋର ବି ରିକ୍ୱେଷ୍ଟ ଅଛି ମାମାକୁ, ମାମା ଗାଇଲେ କେମିତି ଗାଉଛନ୍ତି? କ'ଣ ମାମା କ'ଣ ଡାକ? ବୋଉ ଡାକେ। ତମ ଡାକନ୍ତି, ତମକୁ ବୋଉ କ'ଣ ଡାକନ୍ତି? ସୁନୁ। ସନୁ ବୋଉ, ସନୁ ବୋଉ ଆସିଲେ ଏଡ଼ାଇ ଡାକୁନୁ, ତମେ ଯେମିତି ଡାକିବ ଛୁଆ ଡାକିଦେଲେ ମାଧା ହିଁ ପଳେଇ ଆସିବ ନା, ଆମେ ପର ଲୋକ ଗୋଟେ ଡାକିନି ସେ କାଇଁ ଆସିବ? ହଁ ଆଜ୍ଞା, ନମସ୍କାର, ସେଣ୍ଟର ସେଣ୍ଟର ଉପରକୁ ଆସନ୍ତୁ, ହଁ ମାଇକ୍ରୋଫୋନ୍ଟା ଦିଅ। ବର୍ତ୍ତମାନ ସୁଦ୍ଧା ଯେତିକି ଜଣ ଗାଇଲେଣି ଆପଣଙ୍କ ଝିଅ ଫାଷ୍ଟ ହବ? ହଁ। ଆପଣ ବର୍ତ୍ତମାନ ବିଚାର ବିଶ୍ୱାସ ଅଛି ସାର୍ ମାନଙ୍କ ଖୁସି ଦେଖିବି। ଆପଣଙ୍କୁ ବର୍ତ୍ତମାନ ମାର୍କ ଦେଲି, 10ରୁ କେତେ ଦେବେ? ଆପଣ ଯାହା କହିବେ ସେଇଟା ଲେଖିଦେବେ ବିଷ୍ଣୁ, ତମେ ସେଇଟା ଲେଖିବ, ମାର ମାର୍କଟା ଲେଖ ଗୋଟେ। ହଁ କେତେ 10ରୁ ଦେବେ? ନ୍ୟାୟ କରିବେ, ଅକ୍ଷୟ ହଉ ଧର୍ମ ଜଗତେ ପୁଣ୍ୟର ହଉ ଜୟ ଗାନ୍ଧାରୀ, କୁହନ୍ତୁ 10ରୁ କେତେ ଦେବେ? ଏ ମା ହେଇଗଲେ ଏଇଟା ନା, ଇଏ ଅଲଗା, ଏ ସନୁ ବୋଉ କହିଲା, ଏଇଟା ଏଇଟା ସନୁ ବୋଉ କହିଦେଲା। ଆଉ ଯେହେତୁ ଯେତିକି କହିବୁ ତୋର ନିଜେ ସେତିକି ଦେଇ ନେଇ ଲେଖିଦେଇକି ପଳେଇବୁ ଯା। 10ରୁ କେତେ କହ? ଆଉ ୱିନର୍ ସିଏ, ଖେଳ ଆଜି ଆଉ ସରିଲା, ଆଉ କେହି ଗାଇବା ଦରକାର ନାହିଁ, ପଳାନ୍ତୁ।
ଜଣେ ଦଶରୁ ଦଶ ପାଇଗଲା ଆଉ କ'ଣ, ହଉ ଦେଖିବା ଲାଷ୍ଟକୁ ଜଣାପଡ଼ିବ ଆଉ କ'ଣ ହେଲା। ଧନ୍ୟବାଦ, ଆସନ୍ତୁ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରତିଯୋଗୀ ଶୋଭନା ଛୁଞ୍ଚିସ୍ମିତା, ନା ଇଏ ଶୋଭନା ସୁଚିସ୍ମିତା, ଆସନ୍ତୁ। ମୁଁ କେହି ନୁହେଁ ନା, ମୁଁ କେହି ନୁହେଁ, ତମେ ସେ ତାଙ୍କ କ'ଣ କରିବେ ବୁଝ। ତମେ କୋଉ କ୍ଲାସ୍ ପଢୁଛ ନା କ'ଣ ପଢୁଛ? 10th କ୍ଲାସ। ହଁ 10th କ୍ଲାସ। 10th କ୍ଲାସରେ ପାଠ ପଢ଼ିଲଣି? ଯୋଉ ଜାଗା ଦୁଇ ଜଣ ସାର୍ ଥିବେ କି ଦୁଇ ଜଣ ବଡ଼ ଭାଇ ଥିବେ, ଦୁଇ ଜଣଙ୍କୁ ନମସ୍କାର କରନ୍ତି ନା ଜଣକୁ କରିବା କଥା କ'ଣ? ଦୁଇ ଜଣ ଆଉ ଥରେ ମୂଳରୁ ଆସ, ଦୁଇ ଜଣ ମୋତେ ଆଗେ, ମୁଁ ବଡ଼, ମୋତେ ଆଗେ ନମସ୍କାର, ତାପରେ ତାଙ୍କୁ ହେଲା ଯାଉ। ମୁଁ ବହୁତ ରାଗି, ମୋତେ ଚିହ୍ନ। ହଁ ସେଇଠୁ ଆସ, ଆଉ ଏତେ ମୂଳକୁ ଯାଉନା, ସେଇଠୁ ଆସ, ଆସ ନମସ୍କାର। ହଁ ପଡ଼ିଯିବ ସେଗୁଡ଼ୁକୁ। ହଁ ଗୀତ ଏମିତି ଖୁସିରେ ଗାଅ ନା ଶିଖୁଛି? ଶିଖୁଛ କ'ଣ ଶିଖୁଛ? ଭଜନ। ଖାଲି ଭଜନ ଶିଖୁଛ, ଗାଅ। ବିଷ୍ଣୁ ସାର୍ ଆଗରୁ ବୋଧେ ଭଜନ ପ୍ରୋଗ୍ରାମ୍ରେ ଗୀତ ଗାଆନ୍ତି ନାହିଁ ମୋତେ ଲାଗୁଛି? ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ରେ ଗାଅ? ଇରେ ହେ ଇରେ, ମୁଁ ଭାବୁଛି କିଛି ଜାଣିନି ବୋଲି। ହଁ ଦେଖି ତାପରେ କୁହ। ଭଲ ଗାଉଛନ୍ତି, ଭଲ ସ୍ୱରଟି ଅଛି, ଭଲ କଣ୍ଠସ୍ୱର ଅଛି, ଖାଲି କ'ଣ କି ତାଳମେଳ ଆଉ ଟିକେ ସୁର ସେନ୍ସ ଆସିବ ହେଲେ ବଢ଼ିଆ ଲାଗିବ, ଆହୁରି ଆଉ ଟିକେ ଶିଖିଲେ ହେବ। ତମେ ଗୋଟେ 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 ଜାଗାରେ ବାଜା ପାରି ଯାଉଥିଲା, ତମେ ତାଙ୍କୁ ପଛରେ ରହିଯାଉଥିଲ, ପୁଣି ଯାଇ ଗୋଟେ ଗୋଟେ ଜାଗା ଧରି ପକାଉଥିଲ, ମାନେ ବସ୍ ଫେଲ୍ ହେଲା ଭଳିଆ, କିନ୍ତୁ ଭଲ ଥିଲା। ତମେ ପାଠପଢ଼ା, ଗୀତ ଆଉ କ'ଣ କର? କିଛି ଖେଳକୁଦ, ଟିଭି ଦେଖା, ଟିଭି ଟିକେ ଟିକେ, କଜିଆ କଜିଆ ଶିଖିନ? କଜିଆ ଶିଖିନ ତମେ? କି ଗାଁ ଝିଆ ତମେ? କଜିଆ ଶିଖିନ ତମେ? ଶିଖିକି ଆସିବ ନେକ୍ସଟ ଥର ଯଦି କେତେବେଳେ ଆଉ ଥରେ ହାବୁଡ଼ରେ ପଡ଼ ହେଲା ଯାଉ। ପରବର୍ତ୍ତୀ ପ୍ରତିଯୋଗୀ ରମେଶ ଚନ୍ଦ୍ର ପେଣ୍ଠୋଇ, ସେଇଠି ତ ବସିକି କରିଦେଇଥାନ୍ତ ଆଉ ଏତେ ବଡ଼ କାଇଁ ଆସିଥିଲ? କ'ଣ ନା? ରମେଶ ଚନ୍ଦ୍ର ପେଣ୍ଠୋଇ। ଘର କେଉଁ ଜାଗା? ଜଟଣୀ ବୁଢ଼ାପଡ଼ା। କ'ଣ ଚାଲିଛି କାମ ଦାମ? ଏବେ ଗ୍ରାଜୁଏସନ୍ ସରିଲା ପରେ ମୁଁ ଥିଲି ଗୋଟେ ସ୍କୁଲରେ ଟିଚର ଥିଲି, ତାପରେ ଏବେ ଏମିତି ଗୋଟେ। କେତେ ଦିନ ଖଣ୍ଡେ ଟିଚର? କେତେ ଦିନ ଖଣ୍ଡେ ଥିଲେ? ଦେଢ଼ ବର୍ଷ ଟିଚର ଥିଲି। ତାପରେ କ'ଣ ଅସୁବିଧା ହେଲା? ତାପରେ ଆଉ ଗଲିନି, ପରିଶ୍ରମ ବହୁତ, ଦରମା କମ, ଆଉ ସେମିତି ନୁହେଁ, ଭଲ ଲାଗୁଥିଲା ଥିଲି ସେଠି। ବର୍ତ୍ତମାନ କ'ଣ? ବର୍ତ୍ତମାନ ଏବେ ଯାଉଛି ରାଇଜିଂ ଷ୍ଟାର ସ୍କୁଲ ଅଫ୍ ମ୍ୟୁଜିକ୍, ସେଠି ଗୀତ ଶିଖିବା ପାଇଁ ଛୋଟ ପିଲାମାନଙ୍କୁ ଶିଖଉଛନ୍ତି ଗୀତ, ଛୋଟ ଛୋଟ ପିଲା। ଆପଣ କ'ଣ ଶିଖିଛନ୍ତି ଗୀତ? ମୁଁ ଗ୍ରାଜୁଏସନ୍ କରିଛି ଉତ୍କଳ ସ୍ମିତ ମହାବିଦ୍ୟାଳୟ। ଆଉ ଦେଖ, ମୁଁ ଭାବୁଛି ସେତେବେଳେ ପାଖରୁ ନର୍ମାଲ ଗ୍ରାଜୁଏସନ୍ ବୋଲି। ସଙ୍ଗୀତରେ ଓଡ଼ିଶୀ ନା ହିନ୍ଦୁସ୍ତାନୀ? ଓଡ଼ିଶୀ। ଆ ଗାଆନ୍ତୁ ତାହେଲେ, ବଢ଼ିଆ ଗୀତ। ବାସ୍ ହଲଚଲ ହେଲି ମୋ ପ୍ରିୟାରେ, ଗୁନଗୁନ ଗୁନ ଗାଏ ନିଦ ଚୋରାଏ, ପାଉଛି ତୋ ଗୋରା ପାଦରେ, ଓ ମୋଲା ମୋଲା ମେରେ ମୋଲା, ମେଘ ଥାଇ ଚାନ୍ଦ ଦିଶି ଗଲା, ଓ ମୋଲା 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 ମେରେ ମୋଲା, ମେଘ ଥାଇ ଚାନ୍ଦ ଦିଶି ଗଲା, ଓ ମୋଲା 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 ମେରେ ମୋଲା, ତତେ ମୋ ପାଇଁ କିଏ ଗଢ଼ିଲା। ସଙ୍ଗୀତ କଲେଜ ପିଲା ଗ୍ରାଜୁଏସନ୍ କରିଛନ୍ତି, ପିଲାଙ୍କୁ ଗୀତ ଶିଖଉଛନ୍ତି, ଆଉ ଆପଣଙ୍କ ପାଇଁ ଏ ମଞ୍ଚ ନୁହଁ ଜାଣିଛନ୍ତି ନା ନାହିଁ?
ଆମେ ଏଇଠି ଯେଉଁମାନେ ଜାଣିନାହାନ୍ତି ଖୁସିରେ ଗାଇବା ଲାଗି ଟିକେ ଚାହୁଁଛନ୍ତି ସେଇମାନେ ସେମିତି କଥା ନୁହେଁ, ଆପଣ ବହୁତ ଭଲ ଗାଉଛନ୍ତି। ଆପଣ ଆର ଯେଉଁଟା ସତରେ ଇଏ ସବୁ ଯେଉଁ ଜାଗାରୁ ଆସିନାହାନ୍ତି ସବୁ ଯେଉଁ ଯେଉଁ ସେଇ ଜାଗାକୁ ଆପଣମାନେ ଯିବା କଥା। ସାର୍ ସାର୍ ଯେବେ ଅଡିସନ୍ ଦେଇଥିଲେ ଭଏସ୍ ଅଫ୍ ଓଡ଼ିଶା ଫାର୍ଷ୍ଟ ସିଜିନ୍, ମୁଁ ବି ଯାଇଥିଲି ସାର୍ଙ୍କୁ, ଆମେ ଭାରତୀ ବିଦ୍ୟା ଭବନରେ ଆପଣ ଦେଇଥିଲେ ଅଡିସନ୍, ମୁଁ ବି ଦେଇଥିଲି। କ'ଣ ହେଲା ଅସୁବିଧା ସେଥିରେ? ନାଇଁ ମୁଁ ମୋର ହୁଏତ ବେଷ୍ଟ ଦେଇପାରିଲିନି। ସେଇଆ ହେଇଥିବ, ସେ ଜାଗାରେ ବି ବେଳେବେଳେ ନର୍ଭସ୍ରେ ଭୁଲ ହେଇଯାଏ, ସେ ଜାଗାରେ ତାକୁ କ୍ଷମା ନାହିଁ। ন্যাশনাল লেভেল যে অডিশন এটি আসি হচ্ছে গীত গাইল মু যে চাল সিলেকশন নুহ কট পড়াও এত মু যে যাও কট মানে এত দেখিছি আর সেত জন কোণ দেখাইব ও সেমি হ্যাঁ পড়া সেই তবে যা বি আজ তো কিন্তু বহুত ভালো ধন্যবাদ কম বিষ্ণু স্যার কে বড়িয়া গাইল মানে রিয়েল মিউজিক কলেজ রু কত আসছ যা লাগলে মতো যেত অন্তরা ছুঁলা মতো লাগলে হ্যাঁ মিউজিক কলেজ পিলা ଆହୁରି ମୁଖଳାରୁ ଲାଗିବା କଥା ଯେମିତି ମ୍ୟୁଜିକ୍ କଲେଜ ପିଲା ବହୁତ ବଢ଼ିଆ ଗାଇଲ, ଆହୁରି ବଢ଼ିଆ ହବ, ବହୁତ ବଢ଼ିଆ ଗାଇଲ। ଏଇଠି ନେଇ ଯିବା ବିଜ୍ଞାପନ ବିରତି ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଚାଲିଛି ମୋ ଗାଁର ସ୍ୱର। ଆଜି ଅତିଥି ଭାବରେ ଅଛନ୍ତି ଗାୟକ ବିଷ୍ଣୁମୋହନ କବି ଏବଂ ପ୍ରତିଭାମାନେ ଆସୁଛନ୍ତି ଏବଂ ଚମତ୍କାର ଭାବରେ ନିଜର ପ୍ରତିଭାକୁ ଏଇଠି ଦେଖେଇକି ଯାଉଛନ୍ତି। ବର୍ତ୍ତମାନ ଆଉ ସମୟ ନଷ୍ଟ ନ କରି ଡାକିବା ପରବର୍ତ୍ତୀ ପ୍ରତିଯୋଗୀ। କେଉଁଠି ଘର ଭାଇ? ବାରିପଦା ମୟୂରଭଞ୍ଜ। ବାରିପଦା ଆମ ଲୋକାଲ ଏରିଆ? ଆଜ୍ଞା। ଆମର କ'ଣ ବାରି କ'ଣ ଦାଢ଼ି କାହିଁ କାଟିନ? ଲାଇଟ୍ ଆଉଟ୍ ଚାଲିଛି ଏବେ ଟିକେ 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 ରଖୁଛନ୍ତି, କିଏ କିଏ ନମ୍ବର ରଖିଲେଣି ମୁଁ ସବୁ ସେଇଥିପାଇଁ ରଖିଦେଇଛ। ଆଜ୍ଞା। ତମ ହେୟାରଷ୍ଟାଇଲ୍ ମୋ ହେୟାରଷ୍ଟାଇଲ୍ ଏକା? ଆଜ୍ଞା। ଏଇଥିରୁ ଆମେ କନଫର୍ମ ହେଲୁ ଯେ ଆମେ ଦୁଇ ଜଣ ଗୋଟେ ଜିଲ୍ଲାର ମଣିଷ। ଆଜ୍ଞା। ଆଚ୍ଛା କ'ଣ ଚାଲିଛି ବର୍ତ୍ତମାନ? ସାର୍ କିଛି ନୁହେଁ, ଜବ୍ କରୁଛି। ଜବ୍ କରୁଛି କିଛି ନୁହେଁ, ଏଗୁଡ଼ା କ'ଣ ମୋତେ ଉତ୍ତର କହିଲ? ନା ସାର୍ କିଛି ଚାଲୁନି ସାର୍, ଜବ୍ ତ କରିଛି ଆଉ ଜବ୍ରେ କ'ଣ ଆଉ କ'ଣ ଆଉ କ'ଣ ଚାଲନ୍ତା କି? କ'ଣ ଟ୍ରେନ୍ ଫ୍ରେନ୍ ଚାଲନ୍ତା ନା କ'ଣ ତମ ଉପରେ? ମାନେ କ'ଣ ଚାକିରି? ସାର୍ ୟୁନିଭର୍ସିଟିରେ ସିକ୍ୟୁରିଟି ଅଛି। ବଢ଼ିଆ। ଗୀତ ଏମିତି ଶିଖିବା ଗାୟକ ନା ଏମିତି ଗାଉ ଖୁସିରେ ଗାୟକ? ସାର୍ ଏବେ ନୂଆ ନୂଆ ଯାଉଛି ଶିଖିବା ପାଇଁ। ସମସ୍ତେ ଯଦି ଯିଏ ଏଇଠି ଆସୁଛନ୍ତି ଏଇଠିକି ଆସିବେ ବୋଲି ନୂଆ ନୂଆ ଗଲ ନା କ'ଣ? ମୁଁ କିଛି ବୁଝିବନି। ଗାଇକି ଦେଖାଅ ତମେ କ'ଣ। ମନ ମାନିନା ସାଥି, ମନ ମାନିନା ତୁମ ବିନା, ମନ ମାନିନା ସାଥି, ମନ ମାନିନା ତୁମ ବିନା, ତୁମ ବିନା ପଡ଼ିଛି ମୋର ମନ ଆଇନା, ଚାଲି ଆସନା ତୁମେ ଚାଲି ଆସନା, ମନ ମାନିନା ସାଥି, ମନ ମାନିନା ତୁମ ବିନା, ତୁମ ବିନା ମନ ମାନିନା ସାଥି, ମନ ମାନିନା କହିଦେଇକି ଯାଉନ କେମିତି ଗାଇକି ଗଲେ ପାଖରୁ କହିକି ଦେଇଯାଉ। ମାନେ ତୁମର ଇନୋସେଣ୍ଟ, ତୁମର ଯେଉଁ ମାନେ ନମ୍ରତା ତୁମକୁ ବହୁତ ଆଗକୁ ନେଇଯିବ, ଏଇଥିପାଇଁ କହୁଛି ଯେ ତୁମେ ଯାହା ଆସି କହିଲେ ଯେ ମୁଁ କିଛି ଜାଣିନି, କିଛି ପପାଇଁ କହିଲେ କିଛି କିଛି କରୁନା, କିନ୍ତୁ କାମ କରୁଛ, ଯାହା ବି କାମ କରୁଛ କେବେ କୌଣସି କାମ ଛୋଟ ନୁହେଁ, କିନ୍ତୁ ତୁମେ ମ୍ୟୁଜିକ୍ ଏତେ ରୁଚି ରଖୁଛ, ଏତେ ବଢ଼ିଆ ଗାଇଛ, ମାନେ ଭାଇ ପପାଇଁଙ୍କ ମୋର କଥା ହଉଥିଲେ ବସିକି ଯେ ଏତେ ବଢ଼ିଆ ଫିଲ୍, ଏତେ ଫିଲ୍, ଆଉ କାମ ଦାମ ଛୋଟ ମୋଟ କରିଦେଉଛ, ବହୁତ ବଢ଼ିଆ ଲାଗୁଛି। ଏବଂ ଟିମ୍ବରଟା ବି ବହୁତ ଚମତ୍କାର, ବହୁତ ବଢ଼ିଆ ଟିମ୍ବର। ଆଚ୍ଛା ଏଇ ଯେଉଁ ଯେତେବେଳେ ରାତିରେ ଡ୍ୟୁଟି ଫ୍ୟୁଟି ଯେତେବେଳେ ନଥିବ ରୁମ୍ରେ ଚାରି ପାଞ୍ଚ ଜଣ ସାଙ୍ଗ ଥିବ ବସିକି ଗାଅ ରୁମ୍ରେ, ହଁ ସମସ୍ତେ କହନ୍ତି ଏଇଠି ଗୋଟେ ଗୋଟେ ଗୀତରେ ଗାଇଲେ ଆଜି ମନଟା ଭଲ ଲାଗୁନି ଏମିତି, ହଁ କେଉଁଠି ରହୁଛ? ଏଇଠି ଭୁବନେଶ୍ୱରରେ ନା ବାରିପଦାରେ? ବାରିପଦା ସାର୍, ତକତପୁର। ବଢ଼ିଆ ଗାଇଲା ତମେ, ଥ୍ୟାଙ୍କ ୟୁ ସାର୍। ଆଉ କ'ଣ କହିବ, କିଛି ନାହିଁ ତ? ନା ସାର୍। ପରବର୍ତ୍ତୀ ପ୍ରତିଯୋଗୀ କୁଳମଣି ସୁବୁଦ୍ଧି ଆସନ୍ତୁ। ଆଜ୍ଞା କ'ଣ ନାଁ ଆପଣଙ୍କର? ଆଜ୍ଞା କୁଳମଣି ସୁବୁଦ୍ଧି। ଗୀତ ଫିତ କେଉଁଠି କେମିତି କ'ଣ ହୁଏ? ଗୀତ ଆଜ୍ଞା ମୁଁ ପାଲା କରେ। ଆଜ୍ଞା ଦେଖନ୍ତୁ ଏଇ କଳାକାର, ବଡ଼ କଳାକାର, ବଡ଼ କଳାକାର ପ୍ରହଲ୍ଲାଦ ସାହୁ
ତାଙ୍କ ସହିତ ମୁଁ ଯାଇଛି ପାଲାକାରେ ହରିବନ୍ଧ ମହାରଣା ପାଲାକାରେ ଆପଣ କ'ଣ କରନ୍ତି ପାଲାରେ ପାଳିଆ କାମ କରେ ମାନେ ପାଳିଆ ତିନି ଚାରି ସିରି ପାଳିଆ ପାଳିଆ ବା ବାୟକ ଆପଣ କ'ଣ ନାଇଁ ନାଇଁ ମୁଁ ପାଳିଆ ପାଳି ଫିମେଲ ଫିମେଲ ହୁଅନ୍ତି ଆପଣ ହୁଅନ୍ତି ନାଇଁ ନାଇଁ ଫିମେଲ ସେ କମିଙ୍ଗ ସେଇଟା ନୁହଁ ସେଇଟା ଆପଣ କରନ୍ତି ଆପଣ କେବଳ ସଙ୍ଗୀତରେ ତାପରେ କୃଷଳା କରେ ଆଚ୍ଛା ବର୍ତ୍ତମାନ କୃଷଳା ବି ଚାଲିଛି ଆମ ସାରୁରେ ଆପଣମାନଙ୍କ ଭଳି କଳାକାରଙ୍କ ମନ ଲାଗି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେଗୁଡ଼ା ସବୁ ବଞ୍ଚିକି ଅଛି ଆଜ୍ଞା ଆଜ୍ଞା ଆପଣ ଆସିଛନ୍ତି ଆପଣଙ୍କ କ'ଣ କରିବେ ନ କରିବେ ସେଇଟା ପଛ କଥା କିନ୍ତୁ ଆପଣଙ୍କ ଭଳିଆ ଲୋକ ଏଇ ମଞ୍ଚକୁ ଆସିଛନ୍ତି ଏ ମଞ୍ଚ ଧନ୍ୟ ଆଜ୍ଞା ଆପଣ ଆଗେ ଗାଇ ଦିଅନ୍ତୁ କ'ଣ ଗାଇବେ ତାପରେ କଥା ହେବା ଦିନ ବାନ୍ଧବ କେକି ଦେଲା ମୁଁ ନ ଦେଲି ହେ ଦିନ ବାନ୍ଧବ କେକି ଦେଲା ଆପଣଙ୍କୁ ଆପଣଙ୍କ ପାଇଁ ଇଏ ମଞ୍ଚ ଧନ୍ୟ ହେଇଗଲା ପୁଣି ଥରେ କହୁଛି ଏଇ କଥା ଯେଉଁ ସଂସ୍କୃତିଟିକି ଆଜି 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 ପର୍ଯ୍ୟନ୍ତ ଆପଣ ବଞ୍ଚେଇକି ରଖିଛନ୍ତି ଆହୁରି ଆପଣଙ୍କର ପୁଅ ପୁତୁରା ଭଣଜା ନାତି ଏମାନେ କେମିତି ଏ କଥା ଟିକେ ଆଣିକି କଳା ଟିକେ ବଞ୍ଚେଇକି ରଖିବେ ଆଜ୍ଞା ଗୋଟେ ବହୁତ ବଡ଼ ମହାନ ସଂସ୍କୃତି ଆମ ହେଉଛି ଏଇ କଥାଟି ଆମର ପାଲା ଦାସକାଠିଆ ଇଏ ସବୁ ଆଜ୍ଞା ଆଜ୍ଞା ଆଉ ଆପଣମାନେ ଯଦି ଆପଣଙ୍କର ନେକ୍ସଟ ପିଢ଼ିଟାକୁ ଶିଖେଇକି ନ ଯିବେ ଆପଣଙ୍କ ମତେ ସେ ବୁଡ଼ିଯିବ ପୁରୀ ସାର୍ କ'ଣ କହିବେ ବିଷ୍ଣୁ ସାର୍ କୁହନ୍ତୁ ପ୍ରଥମେ ଆପଣଙ୍କୁ ମୋର ନମସ୍କାର ଆପଣଙ୍କୁ ମୋର ପ୍ରଣାମ ଆଜ୍ଞା ଯେ ପପୁ ଭାଇ କହିସାରିଛନ୍ତି ଯେ ଆପଣଙ୍କୁ ପାଇକି ଆମେ ବହୁତ ଧନ୍ୟ ହେଇଛୁ ଏ ମଞ୍ଚ ଧନ୍ୟ ହୋଇଛି ଆଉ ଯେମିତି ସାରା ପୃଥିବୀରେ ଏମିତି ଜିନିଷ ନାହିଁ ଯେମିତି ଆମ ଓଡ଼ିଶାରେ ଅଛି ପାଲା ପାଲା ସଂସ୍କୃତି କେବଳ ଆମ ଓଡ଼ିଶାରେ ଆଉ କୁଆଡ଼େ ନାହିଁ ଆଜ୍ଞା ଆଉ ଏଇଟା ବହୁତ ଉଚ୍ଚକୋଟିର ଓଡ଼ିଶୀ ଛଉ ଡାଲଖାଇ ସାର୍ ସମ୍ବଲପୁରୀ ସାର୍ ଏସବୁ ଜିନିଷ ଆମର ନିଜର ଆମ ଓଡ଼ିଶାର ଆଉ କୁଆଡ଼େ ପୃଥିବୀରେ କୁଆଡ଼େ ନାହିଁ ତେଣୁ ସେଇକୁ ତାକୁ ନେଇକି ଆପଣ ବଞ୍ଚୁଛନ୍ତି ତାକୁ ନିଜର ଜୀବନରେ ସବୁ ମାନେ ଉଚ୍ଚ ସ୍ଥାନ ଦେଇଛନ୍ତି ସେଇଟା ହିଁ ସବୁକିଛି ଆପଣ ହେଉଛନ୍ତି ଆମ ମଞ୍ଚ ପାଇଁ ସ୍ପେଶିଆଲ ପପୁ ଭାଇ ସାର୍ ଆମ ମଞ୍ଚ ପାଇଁ ସ୍ପେଶିଆଲ ସବୁଠୁ ମାନେ ଯାହା ହୃଦୟରେ ଅଛି ମୁଁ ସବୁ ଦେବି ସ୍ୱତନ୍ତ୍ର ସ୍ୱତନ୍ତ୍ର ଜୟ ସତ୍ୟନାରାୟଣ ଗୋଟେ ଗୀତ ଗାଆନ୍ତି ଆପଣମାନେ ପାଲାରେ ଗାଇଲେ ଟିକେ ସେଇଟା ପ୍ରଭୁ ଅନ୍ତର ଜାମି ମନ କଥା ଜାଣ ସତ୍ୟନାରାୟଣ ପ୍ରଭୁ ଅନ୍ତର ଜାମି ମନ କଥା ଜାଣ ସତ୍ୟନାରାୟଣ ଚତୁର୍ଧାମୂରତି କେଡ଼େ ଆପଣ ଯେତେବେଳେ ଏଇ କଥା ଯେତେବେଳେ ପ୍ରଥମେ ଶିଖିଲେ କେତେ ବୟସ ଖଣ୍ଡ ହବ ସେତେବେଳକୁ ମୁଁ ଆଜ୍ଞା ଶିଖିଲି ଯେତେବେଳେ ସେତେବେଳେ ଯାଇଥିଲା ମୋତେ 25 ବର୍ଷ ଯେତେବେଳେ ପ୍ରଥମେ ଶିଖିଲେ କ'ଣ କଲେ ଭଲ ପାଳିଆ ହବ ବୋଲି ଆପଣଙ୍କୁ କୁହାଯାଇଥିଲା ଆଜ୍ଞା ଭଲ କ'ଣ କଲେ ବି ତୁମେ ପାଲାରେ ତାପରେ ରହିଲି ପାଲା କିଛି ଦିନ ଗାଇଲି ତାପରେ ଆଉ ନା ଯିଏ ସାର କି ଗୁରୁ ଯିଏ ଶିଖୁଛି ସେ କ'ଣ କହିଥିଲେ ଯେ କ'ଣ କଲେ ତୁ ଭବିଷ୍ୟତରେ ଗୋଟେ ଭଲ ପାଳିଆ ହେଇପାରିବୁ ସେଟା କ'ଣ ବଡ଼ ପାଟିରେ ଗାଇବୁ ନା ଉଚ୍ଚ ସ୍ୱରରେ ଗାଇବୁ
ନା ଗାୟକକୁ ସବୁବେଳେ ପାଳି ଧରୁଥିବୁ, ସେ ସବୁବେଳେ ତାକୁ ଛାଡ଼ିବୁନି? ନା ପାଳି ତ ସଦାବେଳେ ଆମେ ଧରୁଛୁ, ତେଣୁ ଯେମିତି ଯେଉଁ ପ୍ରକାର ସ୍ୱର ମୋର ଅଛି ଯେଉଁ ପ୍ରକାର, ସେମିତି ଆମେ ଭଗବତ କରୁଛୁ, ଭଜନ କରୁଛୁ, ସେମିତି ପ୍ରକାର ଆମର ଚାଲିଛି ସେ ପ୍ରକାର ଆଉ। ଧନ୍ୟବାଦ। ଏଇଠି ଦବା ଗୋଟେ ବିଜ୍ଞାପନ ବିରତି। ସ୍ୱାଗତ କରୁଛି, କାର୍ଯ୍ୟକ୍ରମ ଚାଲିଛି ମୋ ଗାଁର ସ୍ୱର। ଅତିଥି ଭାବରେ ଅଛନ୍ତି ବିଷ୍ଣୁମୋହନ କବି ଏବଂ ପ୍ରତିଯୋଗୀ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ପ୍ରତିଭା ଦେଖାଇ ଚାଲିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ। କ'ଣ ନା? ପ୍ରଜ୍ଞା ପ୍ରିୟଦର୍ଶିନୀ ମହାପାତ୍ର। କେଉଁଠି ଘର? କଟକ। ପୁରା ଜନ୍ମ କଟକ? ନାଇଁ, ଜନ୍ମ ଭୁବନେଶ୍ୱରରେ। ଗୀତ ଶିଖିକି ଗାଉଛ ନା ଏମିତି ଆପେ ଗାଉଛ? ହଁ, ଏବେ କେତେ ମାସ ହେଲା ଶିଖୁଛି। କେତେ ମାସ ତ? ତାମାନେ ଶିଖିନ ବୋଲି କୁହନି, ଖାଲିଟାରେ ତମେ ନର୍ମାଲି ଯାହା ଗାଉଛ ସେଇଟା ହିଁ ହେଉଛି ତମର ଟ୍ୟାଲେଣ୍ଟ ବର୍ତ୍ତମାନ। ସେଇଟା ମିନିମମ୍ 5 ବର୍ଷ ଖଣ୍ଡେ ଶିଖିଲା ପରେ କହନ୍ତି ଯେ ହଁ ମୁଁ ଗୀତ ଶିଖିଛି, ଗୀତ ଉପରେ କିଛି। ତେଣୁ ନର୍ମାଲି ଏମିତି ମାନେ ତମେ ଅନ୍ଟ୍ରେଣ୍ଡ ସିଙ୍ଗର। ହଁ, ବଢ଼ିଆ ଗାଓ। ସାର କ'ଣ କହିବାକୁ କହିସାର? ସେ ନିଜେ କହୁଛନ୍ତି ଯେ କିଛି ଦିନ ହେଲା ଗୀତ ଶିଖିବା ଆରମ୍ଭ କରିଛନ୍ତି, ଆହୁରି ବଢ଼ିଆ ହେବ, ବଢ଼ିଆ ଭଏସ୍ଟା ଅଛି, ବହୁତ ବଢ଼ିଆ ହେବ। ଆପଣ ଭଲସେ ପ୍ରାକ୍ଟିସ୍ କରୁଛନ୍ତି ତ ଘରେ? ହଁ ସାର୍, କରୁଛି। ଭେରି ଗୁଡ଼, ବହୁତ ବଢ଼ିଆ ହେବ। ଥ୍ୟାଙ୍କ ୟୁ। ପୁଣି ଥରେ କହିବି, ଆଗ ଏପିସୋଡ଼ରେ ବି କହିଥିଲି ଯେ ଭଗବାନ ସମସ୍ତଙ୍କ ଭିତରେ ଏଇ ଜିନିଷଗୁଡ଼ା ଦିଅନ୍ତିନି, ବହୁତ ଅଳ୍ପ ଲୋକଙ୍କ ଭିତରେ ଦିଅନ୍ତି, ତେଣୁ ତାକୁ ଯତ୍ନର ସହିତ ରଖିଲେ ତାହା ଆଗକୁ ଫଳ ଦେବ। ବଢ଼ିଆ କଣ୍ଠଟେ ପାଇଛ। ଖାଲି ଗାଇବା ପ୍ରାକ୍ଟିସ୍ ନାହିଁ ବୋଲି ଯେଉଁଟା ଲାଗୁଛି ଯେ ଭଏସ୍ଟା ଗୋଟେ ଇଏ ନୁହଁ, ମଜା ହୁଆ ନୁହଁ, ତାକୁ ଟିକେ ପ୍ରାକ୍ଟିସ୍ ଅଧିକା କଲେ ବହୁତ ବଢ଼ିଆ ଗାଇବ। ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ ଦିଗମ୍ବର ନାୟକ। ଘର ଜିଲ୍ଲା ଗଞ୍ଜାମ ବ୍ରହ୍ମପୁର ଗାଁ ସରଳ। ସରଳ, ପଢ଼ାପଢ଼ି ଚାଲିଛି ନା ସରିଲାଣି ନା କ'ଣ? ସରିଲାଣି। ବର୍ତ୍ତମାନ କ'ଣ? ବର୍ତ୍ତମାନ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛି। କେଉଁଥିପାଇଁ? ରେଲୱେ। ଆଚ୍ଛା, ଗୀତ ଶିଖିକି ଗାଉଛ ନା ଖାଲିଟାରେ ଗାଉଛ? ନାଇଁ, ଶିଖି ନାହିଁ କିଛି। କେଉଁଠି ଗାଇଲଣି ସବୁ ଆଗରୁ? ଗାଁରେ ଏମିତି ଗାଉଛି। ଭଲ ଗାଉଟି? ଦେଖିବା, ଜଣାପଡ଼ିବ ସାର୍ ତ ଅଛନ୍ତି ଆଉ କ'ଣ। ନା ଆଜ୍ଞା, ଗାଓ। ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣି ଜମର। ମାଇକ୍ରୋଫୋନ୍ ଛୁଇଁ କୁହ, ଯାହା କହିବି ସତ କହିବି। କୁହ କୁହ, ମାଇକ୍ରୋଫୋନ୍ ଛୁଇଁ କୁହ, ଯାହା କହିବି ସତ କହିବି। ସତ କହିବି ଛୁଇଁ, ଅଲରେଡ଼ି ଛୁଇଁ ସାର୍। ହଁ, କହିବ ଟି? ଆଜ୍ଞା। ତୁମେ ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଅଛି ତୁମର ଷ୍ଟେଜ୍ରେ ଗୀତ ଗାଇବାର? ସେ 2 ବର୍ଷ ହେଲା ଗାଁରେ ଷ୍ଟେଜ୍ ହୁଏ, ସେଥିପାଇଁ ଗାଏ।
ଖାଲି ବର୍ଷକୁ ଥରେ ନେଇ ଗାଉଛ ନା ନା ତମେ ବହୁତ କନଫିଡେଣ୍ଟଲି ଗାଉଛ ଏବଂ ବହୁତ ଷ୍ଟେଜ୍ରେ ଗାଇଛ ବହୁତ ନୁହନ୍ତି ବହୁତ କହିପାରିବିନି ସାର୍ ତଥାପି କମ୍ ଥୋଡ଼ି ନା ଗଣିତ ଗାଁରେ ହିଁ ଗାଏ କେବଳ ଗାଁରେ ବାହାରେ କେଉଁଠି ବାହାର ଆଉଟର୍ସ ପ୍ରୋଗ୍ରାମ କେଉଁଠି କଲେଜ ଏଇଭଳିଆ କଲେଜ କଲେଜ ପ୍ରୋଗ୍ରାମ ତୁମକୁ ଡାକନ୍ତି ତ ପ୍ରୋଗ୍ରାମ ନା ତମେ ତମ ନିଜ ଆମ ନିଜ କଲେଜରେ ସ୍କୁଲ କଲେଜ ମାନେ ତମେ ପ୍ରଫେସନାଲ ଭାବରେ ଆଜ୍ଞା ପଇସା ଇନକମ୍ ହେବ ୱିଥ୍ ଗୀତ ଗାଇବା ସେମିତି କେବେ ଗାଇନ କିଛି ନାହିଁ ତାହେଲେ ତ ଚମତ୍କାର ମୋତେ କାହିଁ ଲାଗୁନି ପପୁ ଭାଇ କିଛି ମାନେ ମୋତେ ଲାଗୁଛି ମୋତେ ବି ଟିକେ ଲାଗୁଛି ଟିକେ ଅଧିକା ଏକ୍ସପିରିଏନ୍ସ ଗୋଟେ ବହୁତ ବଡ଼ ଜିନିଷ ଗୋଟେ ବହୁତ ଭଲ ଜିନିଷ ଯେ ମାନେ ଗାଁରୁ ଆସିକି ଆମ ଗାଁର ସ୍ୱରରେ ପୁରା ଏକଦମ ମାନସ ପ୍ରୀତମଙ୍କ ଭଳିଆ ପରଫର୍ମାନ୍ସ ପୁରା ଷ୍ଟାଇଲିଶ ପରଫର୍ମାନ୍ସ ଦେବେ କେବେ ଭାବିନଥିଲି ମୁଁ ତୁମ ପାଇଁ ଠିଆ ହେଇକି ତାଳି ମାରିଛି ବହୁତ ବହୁତ ବଢ଼ିଆ ଯଦି ଯାହା କହିଲ ସେଇ କଥା ସତ ତାହେଲେ ବହୁତ ଭଲ କଥା ଧନ୍ୟବାଦ ମୋର ଇଚ୍ଛା ଥିଲା ବିଷ୍ଣୁ ମୁଁ ତ ଲାଷ୍ଟ କଣ୍ଟେଷ୍ଟ ଇଚ୍ଛା ଥିଲା ବିଷ୍ଣୁ ଭାଇଙ୍କର ସହ ଗୋଟେ ଗୀତ ଗାଇଥିଲେ ତମେ ଗାଇକି ସାର କହିବୁ ଆମ ପଛରେ ସୁବିଧା ହେଲେ ଲାଷ୍ଟ ତମେ ବିଷ୍ଣୁ ସାର ଯାଅ ନାଲି ନାଲି ତୋ ଚେହେରା ଦେଲା ମୋତେ ସାରା ନାଲି ନାଲି ତୋ ଚେହେରା ଦେଲା ମୋତେ ଇଶାରା ତୋରି ପ୍ରେମର ଶୀତଳ ଛୁଆ ମହକି ଦେଉଛି ହାଏ ରାତି ସାରା ବଢ଼ିଆ ବହୁତ ବଢ଼ିଆ ଏବେ ନିଷ୍ପତ୍ତିର ସମୟ ଇଏ ଆଉ ଗୋଟେ କଥା କହିବି ଇଏ ଗାୟକ ସାଙ୍ଗରେ ମୋତେ ଲାଗୁଛି ବହୁତ ଜଣେ ବହୁତ ବଡ଼ ମାନେ ବହୁତ ବଡ଼ ନାଟ୍ୟ ମାନେ ଅଭିନେତା ବି ହେଇପାରିବ ମୋତେ ଲାଗୁଛି ହଁ ମାନେ ଅଛି ମାନେ ଭିତରେ ଅଛି ତମେ ଆକ୍ଟିଂ ଫାକ୍ଟିଂ କର ଟୋଟାଲ ଉପରେ ଫାଇନାଲି ଇଏ ମାନେ ପୁରା ପ୍ୟାକେଜ ଇଏ ଏକ ବହୁତ ବଡ଼ ବାଳୁଙ୍ଗା ଟୋଟାଲ ଟୋଟାଲ ପୁରା ପ୍ୟାକେଜ ପୁରା ସବୁ ଅଛି ଆ ଭିତରେ ମାନେ ଗୀତ ଅଛି ନାଚି ବି ପାରୁଛି ଷ୍ଟାଇଲିଶ ବି ଅଛି ପୁରା ଏକଦମ ତା ସାଙ୍ଗରେ ଆକ୍ଟିଂ ବି ଅଛି ପୁରା ତାର ଭାବ ଭଙ୍ଗୀରେ ସୁର ତାଳ ଲୟ ସିଏ ସବୁ ପୁରା ଭଗବାନ ଦେଇଛନ୍ତି ଭଲ ପୁରା ପ୍ୟାକେଜ ହଁ ଗୁଡ୍ ଧନ୍ୟବାଦ ତେବେ ଏବେ ନିଷ୍ପତ୍ତିର ସମୟ ଆଉ ବିଳମ୍ବ କରିବାନି ବିଷ୍ଣୁ ବର୍ତ୍ତମାନ ତୁମେ ତୁମ ଦାୟିତ୍ୱଟିକୁ କେଉଁ ଭାବରେ ନିର୍ବାହ କରିଛ ଏଠାରେ ଉପସ୍ଥାପନ କର ପ୍ରଥମ କଥା ହେଉଛି ଯେ ଏମିତି ଏକ ମଞ୍ଚ ଯେଉଁ ମଞ୍ଚରେ ଏମାନେ ଏତେ ବଢ଼ିଆ ଗାଉଛନ୍ତି ମୁଁ କାହାକୁ ଖରାପ ବି କହିପାରିବିନି ନା କେହି ତ ଖରାପ ଗାଇନାହାନ୍ତି ଖରାପ କହିବ କେମିତି ଏତେ ବଢ଼ିଆ ଗାଉଛନ୍ତି ସେଥିପାଇଁ କହିଲି ଏତେ ସୁନ୍ଦର ଗାଉଛନ୍ତି ଯେ କିଛି କିଛି କହୁଛନ୍ତି ଯେ ମୁଁ ଶିଖିନାହିଁ କିନ୍ତୁ ଏତେ ବଢ଼ିଆ ଚମତ୍କାର ଗାଉଛନ୍ତି ସେଇଟା ଆପଣ ଜାଣିଥିବେ ନା ଚମତ୍କାର ତ ଗାଉଛନ୍ତି ସମସ୍ତେ ତଥାପି ମୁଁ ଦେଖିଛି ମାର୍କସିଟ୍ ଦେଖୁଥିଲି ଯେ ବହୁତ ଏକଦମ ଅଧା ଏକ ଏକ ବାଇ ଚାରି ଏମିତିରେ ଅଳ୍ପ କମ୍ ବେଶୀ ହେଇଛି କେହି ମନ କଷ୍ଟ କରିବେନି ଆମର ନିୟମ ହେଉଛି ଜଣକୁ ପୁରସ୍କାର ଦିଆଯିବ ପ୍ରଥମ ପୁରସ୍କାର ତ ସେ ତାଙ୍କର କାହାକୁ ବାଛିଛନ୍ତି ଦେଖନ୍ତୁ ଜଣକୁ ବାଛିବା କଥା ହଁ ମୁଁ ଦୁଇ ଜଣ ବାଛିଛି ଆପଣ କ'ଣ କରିବେ କରନ୍ତୁ ଆମ ଏଇଟା କ'ଣ ଆମ ସବୁଥର ହେଇଗଲାଣି ଏମିତି କ'ଣ କରିବ ଏଇଟା ପ୍ରାୟ ଆମର ଦୁଇ ଦୁଇ ଜଣିଆ ଯାଉଛି ତୁମର ବି ସେଇଆ ପରିସ୍ଥିତି ଭଲ ଗାଉଛନ୍ତି ଆଉ ମୁଁ କ'ଣ କରିପାରିବି କିଏ କିଏ କୁହ ଦିଗମ୍ବର ନାୟକ ଇଏ ହେଉଛନ୍ତି ପ୍ରେମ କୁମାର ପାତ୍ର ଆଶା କିନ୍ତୁ ଶିଶିର ରଞ୍ଜନ ପଟ୍ଟନାୟକ ଆପଣ ବହୁତ ଭଲ ଗାଇଥିଲେ ଭଲ ଗାଇଥିଲେ ସେଇ ଏକଦମ 19-20 ଆପଣଙ୍କର ମାର୍କ ମାର୍କ ବହୁତ ବଢ଼ିଆ ଗାଇଛନ୍ତି ଶିଶିର ଭାଇ ନା ଚମତ୍କାର ବି ଗାଇଥିଲେ ସତରେ ବହୁତ ବଢ଼ିଆ ଗାଇଛନ୍ତି ତ ଏଠି ପୁରସ୍କାର ବାବଦକୁ ମନ କଷ୍ଟ ନକରି ଗୋଟେ ଖୁସିରେ ରୁହନ୍ତୁ କିନ୍ତୁ ଏକଦମ 19-20 କଥା ହେଇଛି ଆଉ ବିଷ୍ଣୁ ସାର୍ ମାପିଛନ୍ତି ମାନେ କେବେ ଖରାପ ମାପିଥିବେ ଏତିକି ଯଦି ବହୁତ ବଢ଼ିଆ ଗାଇଛନ୍ତି ଆପଣ ଯାହା ବି ଭୁଲ ହେଇଥିବ ସେଇଟା ସ୍ପଟ୍ ଭୁଲ ମାନେ ଜାଗା ମୁଠିରେ କ'ଣ ଟିକେ ହେଇଥିବ କେହି ମନ କଷ୍ଟ କରିବେ ନାହିଁ ଆଉ ସମସ୍ତଙ୍କ ପାଇଁ ମାନପତ୍ର ଅଛି ତେବେ ଆଜି ଆମ ଭିତରେ ଆଉ ଜଣେ କଳାକାର ଥିଲେ ଗୁରୁଜନ ଲୋକ କୁଳମଣି ବାବୁ ଯେ ଆପଣ ଜୀବନଯାକ ଯେଉଁ ସଂସ୍କୃତି ଯେଉଁ ସଙ୍ଗୀତ ପଛରେ ପଡ଼ିକି ରହିଛନ୍ତି ସିଏ ଆପଣଙ୍କୁ କେତେ କ'ଣ ଜିନିଷ ଦେଇଛି ଆମେ କେବେ ଜାଣିନାହୁଁ କି ଆପଣଙ୍କ କଳାକୁ ଆମେ ମାପି ବି ପାରିବୁ ନାହିଁ
କିନ୍ତୁ ଆମ ତରଫରୁ ଆମେ ଶ୍ରଦ୍ଧାର ସହିତ ଆପଣଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରୁଛୁ ଆମ ତରଫରୁ, ତେଣୁ ଆପଣ ବି ମଞ୍ଚକୁ ଆସନ୍ତୁ। ମେନି ମେନି କଂଗ୍ରାଚୁଲେସନ୍ସ। ଯାହା ହଉ, ଏମିତି ପାଲାକୁ ନେଇକି ପୁରା ଏକଦମ ଆମ ସଂସ୍କୃତି ଆଗଉ, ଆମ ସଂସ୍କୃତି ସବୁବେଳେ ଅମର ରହୁ। ବିଷ୍ଣୁ ଭାଇ, ଅନୁରୋଧ କରିବି ଗୋଟେ ସୁନ୍ଦର ଗୀତ ଆପଣ ବର୍ତ୍ତମାନ ଗାଇବେ ସମସ୍ତେ। ବର୍ତ୍ତମାନ ଗୋଟେ ଗୋଟେ ରସିକ ମାର୍କା ନାଚ ଗୋଟେ ନାଚିବା ପୁରା ପୁରା ସମସ୍ତେ କିନ୍ତୁ ମୋ ସାଙ୍ଗରେ ସାଥ ଦେବା ପାଇଁ ପଡ଼ିବ। ୟେସ୍। ହେଇଗଲାରେ ପ୍ରେମ ମିଠା ମିଠା।